ପ୍ରକୃତରେ ଏମିତି ରାଧା ନାମରେ କ'ଣ ଅଛି? ଏଇଠି ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟେ କହୁଛି, ମନ ଦେଇ ଶୁଣୁଥାନ୍ତୁ। ଯେତେବେଳେ ରାଧାରାଣୀ ତାଙ୍କ କୀର୍ତ୍ତି ମାଙ୍କ କୋଳରେ ବସିକି କଥା ଶୁଣୁଥିଲେ, ଯିଏ ତାଙ୍କୁ କଥା ଶୁଣେଇବା ପାଇଁ ଆସୁଥିଲେ, ସେ ରାଣୀ ଥିଲେ ନା, ତ ଯିଏ ତାଙ୍କୁ କଥା ଶୁଣେଇବା ପାଇଁ ଆସୁଥିଲେ, ସେ ତାଙ୍କୁ ବିଭିନ୍ନ ପ୍ରକାର କଥା ଶୁଣାନ୍ତି। ସ୍ୱର୍ଗ କଥା, ନର୍କ କଥା, ଭଗବାନଙ୍କ କଥା, ବହୁତ କିଛି କଥା ଶୁଣାନ୍ତି। ତ ଯେତେବେଳେ ରାଧାରାଣୀ ନର୍କ କଥା ଶୁଣିଲେ, ସେ ବହୁତ କାନ୍ଦିଲେ। ସେ ମନେ ମନେ ଚିନ୍ତା କଲେ, ଭଗବାନ କାହିଁକି ଏମିତି ମାନେ ପ୍ରାଣୀମାନଙ୍କୁ ନର୍କ ଯନ୍ତ୍ରଣା ଦେଉଛନ୍ତି? ତେଲ କଡ଼େଇରେ ପକାଯାଉଛି, କଣ୍ଟାରେ ପିଟା ଯାଉଛି, ତ କାହିଁକି ନର୍କ ଯନ୍ତ୍ରଣା ଦିଆଯାଉଛି? ତ ସେ ବହୁତ କାନ୍ଦିଲେ ଏବଂ ସିଏ ଯେଉଁ କଥାକାର ଚାଲିଗଲା ପରେ ସିଏ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ରାଧାରାଣୀ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ସମସ୍ତଙ୍କର ଗୁରୁ ଥାନ୍ତି ନା? ତ ତାଙ୍କ ଗୁରୁଙ୍କ ପାଖକୁ ଯେତେବେଳେ ଗଲେ ଏବଂ ଗୁରୁଙ୍କୁ ସବୁ କଥା ଜଣେଇଲେ, ତାଙ୍କୁ ଅନୁରୋଧ କଲେ କି ପ୍ରଭୁଙ୍କୁ ଜଣାଅ, ସେ ନର୍କଟାକୁ ବନ୍ଦ କରିଦିଅନ୍ତୁ। ତ ସେଇଠି ତାଙ୍କ ଗୁରୁ ତାଙ୍କ କଥା ଶୁଣିକି ଖୁସି ହେଇ ଆନନ୍ଦର ସହିତ ତାଙ୍କ ମଥା ଉପରେ ହାତ ରଖିଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ ଯେ ତୁମ ନାମ ଯିଏ ବି ଧରିବ, ତାକୁ ଆଉ ନର୍କ ଯନ୍ତ୍ରଣା ମିଳିବନି। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ। ରହିଲି, ନମସ୍କାର।